ଦେଖିବେ ଆଜି ରାବଣ ପୋଡ଼ିବ ତା ପାପ କର୍ମର ଫଳ ସେ ଆଜି ଭୋଗିବ। ଆସନ୍ତୁ ଆପଣମାନେ ଦେଖନ୍ତୁ ରାବଣ ତା ପାପ କର୍ମର ଫଳ ଭୋଗୁଛି। ମୁଁ ପାପ କରିଛି, ତାର ଫଳ ଭୋଗିବା ପାଇଁ ପ୍ରସ୍ତୁତ। ରାବଣ ପୋଡ଼ୁ। ମୋତେ କଣ କରୁଛ? ପାପର କର୍ମ ଫଳ ଭୋଗୁଛି। ରାବଣ ପାପ କରିଛି ବୋଲି ଆଜି ରାବଣ ପୋଡ଼ିଗଲା। ନା, ମୋର ସମୟ ହୋଇନାହିଁ। ସମୟ ଆସନ୍ନ ରାବଣ, ତୁ ପଡ଼ିବୁ, ତୁ ମରିବୁ। ଏ ସଂସାର ଦେଖିବ ରାବଣ ପାପ କରିଛି ତେଣୁ ପୋଡ଼ିକି ମରିଗଲା। ଜଲ୍ଦି ଆସି ସଂଯୋଗ କରି ରାବଣକୁ ପୋଡ଼ିକି ମାରିଦିଅ। ମୋତେ ତମେ ମାରିବାକୁ ଚେଷ୍ଟା କରିଛ। ମୋର ହାତ ରହିଯିବ, ମୋର ଗୋଡ଼ ରହିଯିବ। ଆସୁତା ବର୍ଷ ଆସିବି। ଆରେ लेकिन मेरा हाथ रुक जाएगा, मेरा मूड रुक जाएगा। पूरा पिता चलीगला। देखु राम भक्त माने मोर मुंड झुलुची 10 मुंड। मोर वर्ष 5 मुंड रहिब। कही ना मोर 2 हाथ रहिब, 2 3टी 4टी 5टी मुंड रहिब। पुणी आसंता वर्ष आसुरी ए मुंड कहूची मोर 5 मुंड रहीगला। हे राम भक्त माने, हे राम, तुम पाखे अस्त्र नहीं मते मारिबा पाई। मोर हाथ रहिला, 5टी मुंड रहिला। पुणी आसुरी ठीक यही समय दशहरा दशमी विजया दशमी। ମୁଁ ମରିନି ରାମ ଭକ୍ତ ମାନେ, ମୋର 5 ମୁଣ୍ଡ ରହିଗଲା। ପୁଣି ଆସିବି ଠିକ ଏହି ସମୟ ବିଜୟା ଦଶମୀ। ରାମ ରାବଣ ଯୁଦ୍ଧ।